ସତରେ ପରିବେଶର ସୁରକ୍ଷା କରିବା ଆମ ସମସ୍ତଙ୍କର ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ହୋଇଥିବା ବେଳେ ସମୟ ଓ ଅର୍ଥର ପ୍ରଭାବରେ ଆମେ ପରିବେଶକୁ ଭୁଲି ଯାଇଥାଉ। କିନ୍ତୁ କିଛି ସ୍ୱେଚ୍ଛାସେବୀ ଓ ସାମାଜିକ ସଂଗଠନ ଯୋଗୁଁ କାର୍ଯ୍ୟଗୁଡ଼ିକ ସୁଚାରୁ ରୂପେ ହୋଇଯାଇଥାଏ। ସେହିଭଳି ଉତ୍କଳୀୟ ଶିବଶକ୍ତି ମନ୍ଦିର ପୂଜକ ସଂଘ ତରଫରୁ ଗତ କିଛି ଦିନ ହେବ ସବୁ ଜିଲ୍ଲାମାନଙ୍କରେ ଏକ ସ୍ୱଚ୍ଛତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି, ଯାହାର ଝଲକ ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ଶୈବ ସେବାୟତ ସଂଘ ଓ ନହୁଏ ଯୁବ କେନ୍ଦ୍ରର ମିଳିତ ପ୍ରୟାସରେ ରଣପୁର ବ୍ଲକ ନରେନ୍ଦ୍ରପୁରସ୍ଥିତ ବିନୋଦପଡ଼ାର ଦକ୍ଷିଣକାଳୀ ମନ୍ଦିର ପରିସରରେ ସ୍ୱଚ୍ଛତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଥିଲା। ଏଥିରେ ନୟାଗଡ଼ ଜିଲ୍ଲା ସଭାପତି ସମୀର କୁମାର ମହାପାତ୍ର, ସମ୍ପାଦକ ଲକ୍ଷ୍ମୀଧର ମହାପାତ୍ର, ମୁଖପାତ୍ର ପ୍ରଦୀପ କୁମାର ରଣା ଓ ନେହେରୁ ଯୁବ କେନ୍ଦ୍ରର କିଛି ସଦସ୍ୟଙ୍କ ସମେତ ଅନ୍ୟ ଶୈବ ବିପ୍ରମାନେ ମଧ୍ୟ ସହଯୋଗ କ'ଣ କହିବେ, ଆଜିର ଏଇ ଯେଉଁ ଆମର ଉତ୍କଳ ଶିବଶକ୍ତି ମନ୍ଦିର ପୂଜକ ସଂଘ ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରିଥିଲା, ସେ ସମ୍ପର୍କରେ ଆପଣ କ'ଣ ମତ ରଖିବେ? ମୁଁ ମତ ରଖିବା ପାଇଁ ଚାହିଁବି ଏଇଠି ଯେ ଆମର ଯେଉଁ ଉତ୍କଳ ଶୈବ ପୂଜକ ସଂଗଠନ ପକ୍ଷରୁ ଆମର ଯେଉଁ ଭାରତ ସରକାରଙ୍କ ଏନ୍ୱାଇ କେ ସଂଗଠନ ଅଛି, ତାଙ୍କର ଉତ୍କଳ ଶିବ ସଂଗଠନ ଯେଉଁ ପୂଜା ଶୈବ ସଂଗଠନ ପକ୍ଷରୁ ମିଳିତ ଆନୁକୂଲ୍ୟରେ ଆମର ସବୁ ମନ୍ଦିର ଆଉ ପର୍ଯ୍ୟଟନ ସ୍ଥଳ ସଫେଇ କାର୍ଯ୍ୟକ୍ରମ ରଖାଯାଏ। କାହିଁକିନା ସୁସ୍ଥ ପରିବେଶ ହେଲେ ସୁସ୍ଥ ସମାଜ ଆସିବ, ସୁସ୍ଥ ସମାଜ ହେଲେ ସୁସ୍ଥ ମାନସିକତାର ନାଗରିକମାନେ ଆମ ଦେଶର ନୂତନ ଭବିଷ୍ୟତ ଭାବରେ ଆବିର୍ଭାବ ହେବେ। ଧନ୍ୟବାଦ। ବ୍ୟୁରୋ ରିପୋର୍ଟ, ନୀଳହ୍ରଦ, ଚିଲିକା ଟିଭି।